ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବିଜନେସ୍ ଆଇଡ଼ିଆଟି କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ଚଟପଟା ଖାନା କାହାକୁ ପସନ୍ଦ ନୁହେଁ? ଆଜିକାଲି ସମସ୍ତଙ୍କୁ ଚଟପଟା ଖାନା ପସନ୍ଦ। ତ ସେଥିପାଇଁ ମୁଁ ଆଜି ଏମିତି ଗୋଟେ ବିଜନେସ୍ ନେଇକରି ଆଇଛି, ଯେଉଁ ବିଜନେସ୍ ବହୁତ ଭଲ ଚାଲିବାର ଅଛି କି। କାହିଁକି ନା ଆଜିକାଲି ଚଟପଟା ବହୁତ ଲୋକଙ୍କୁ ପସନ୍ଦ। କିଛି ଖଟା, କିଛି ମିଠା ହେବା ନିହାତି ଆବଶ୍ୟକ ଲାଇଫ୍ରେ। ତ ସେଥିପାଇଁ ମୁଁ କିଛି ଆପଣଙ୍କ ପାଇଁ ୟୁନିକ୍ ବିଜନେସ୍ ନେଇକରି ଆଇଛି, ଯାହାଫଳରେ ଆପଣମାନେ ସେ ବିଜନେସ୍ କରିକି ବହୁତ ଲାଭବାନ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଫୁଲ ମଖାନା। ଫୁଲ ମଖାନା ତ ଆପଣମାନେ ଖାଇଥିବେ। ଯେଉଁ ଡ୍ରାଏ ଫ୍ରୁଟ୍ରେ ହ୍ୱାଇଟ୍ର ମିଳିଥାଏ, ସେୟାକୁ ଫୁଲ ମଖାନା କହନ୍ତି। ମେ ବି ଆପଣମାନେ ଓଡ଼ିଶାରେ ଜାଣିଛନ୍ତି କି ନାହିଁ, ବଟ୍ ମୁଁ ଆଗରୁ ଯେଉଁ ଓଡ଼ିଶାରେ ଥିଲି, ମୁଁ ଜାଣିନଥିଲି ସିରିୟସଲି ଫୁଲ ମଖାନା କାହାକୁ କୁହାଯାଏ। ଯେତେବେଳେ ଦିଲ୍ଲୀ ଆସିଲି, ସେତେବେଳେ ମୁଁ ଜାଣିଲି ୟାକୁ ଫୁଲ ମଖାନା କୁହାଯାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି ଇମେଜ୍ରେ ଫୁଲ ମଖାନା କାହାକୁ ମୁଁ କହୁଛି। ମେ ବି ଆପଣମାନେ ଆଉ କାହାକୁ ଭାବୁଥିବେ, କିନ୍ତୁ ମୁଁ ଆପଣଙ୍କୁ ସେୟାର କରିବି ତା ଫଟୋ, ଫୁଲ ମଖାନା କେଉଁଟା। ଠିକ୍ ଅଛି, ଯେଉଁ ଫୁଲ ମଖାନା ମୋଷ୍ଟଲି ଡ୍ରାଏ ଫ୍ରୁଟ୍ର ଜିନିଷ। ଠିକ୍ ଅଛି, ତାର ଆମେ ଆଜି ବିଜନେସ୍ ବିଷୟରେ କଥା ହେବା। ଦେଖନ୍ତୁ, ଫୁଲ ମଖାନା ସିମ୍ପଲ୍ରେ ବିକ୍ରି ହୁଏ, ଯିଏ ସିମ୍ପଲ୍ ପ୍ୟାକିଂ ଆପଣ ଦେଖିଥିବେ ବିକ୍ରି ହୁଏ। ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ବିଜନେସ୍ ନେଇକରି ଯାଇଛି, ସେ ଫୁଲ ମଖାନା ବିଜନେସ୍, ବଟ୍ ଆପଣ ବହୁତ ଫ୍ଲେଭରରେ ଆପଣ ଫୁଲ ମଖାନା ବନେଇ ପାରିବେ। ଆପଣ କ'ଣ କରିବେ? ଫୁଲ ମଖାନାକୁ ଆପଣ ଚାଷୀମାନଙ୍କ କିଣି ତାକୁ ସବୁ ଫ୍ଲେଭର, ପୋଦିନାର ଫ୍ଲେଭର ଦେବେ ଆପଣ, କିଛି ଚକୋଲେଟ୍ ଫ୍ଲେଭର ଦେବେ, ଅରେଞ୍ଜ ଫ୍ଲେଭର ଦେବେ, କିଛି ଚଟପଟା ଫ୍ଲେଭର ଦେବେ। ଏଇଭଳିଆ ଫ୍ଲେଭର, ଡିଫରେଣ୍ଟ ଡିଫରେଣ୍ଟ ଆପଣ ଫ୍ଲେଭର ଦେଇକି ଆପଣ ତାକୁ ବନେଇକି, ବନେଇଲା ପରେ ଆପଣ ବକ୍ସ ପ୍ୟାକିଂ ନହେଲେ ଆପଣ ପାଉଚ୍ ପ୍ୟାକିଂ, ଏଇ ଦୁଇଟା ପ୍ୟାକିଂ କରିବେ। ଜାର୍ରେ ରଖିପାରିବେ ଆପଣ, ପାଉଚ୍ରେ ରଖିପାରିବେ। ଜାର୍ରେ ରଖିଲେ ତା'ର କଷ୍ଟିଂ ଥୋଡ଼ା ବଢ଼ିଯିବ, କାହିଁକିନା ଆପଣ ମାଣି ଜାଣିଛନ୍ତି ଗୋଟେ ଡିବାର ପ୍ରାଇସ୍ ଥୋଡ଼ା ଅଧିକ ବଢ଼ିଥାଏ ପଲି ଅପେକ୍ଷା। ତ ସେଥିପାଇଁ ଆପଣ ଦୁଇଟା କରିପାରିବେ, କାହିଁକି ନା ଜାର୍ ପ୍ୟାକିଂ ମୋଷ୍ଟଲି ବଡ଼ ବଡ଼ ଷ୍ଟୋରରେ ବିକ୍ରି ହୁଏ, ଆଉ ପଲିଥିନ୍ ଆଉ ସେ କେଉଁ ବି ଷ୍ଟୋରରେ ବିକ୍ରି ହୁଏ, କିନ୍ତୁ ବଡ଼ ଷ୍ଟୋରରେ ବିକ୍ରି ନଥାଏ, ଛୋଟ ମୋଟ ଷ୍ଟୋରରେ ବିକ୍ରି ହେଇଥାଏ। ସେଥିପାଇଁ ଆପଣ ଦୁଇଟା ଭେରିଏଣ୍ଟର ଆପଣ ପ୍ୟାକିଂ କରିବେ, ଯାହାଫଳରେ ଆପଣଙ୍କ ସେଲ୍ ଅଧିକ ହେବ। ଆପଣ ଆକୁ ବନେଇ ସାରିଲା ପରେ ଆପଣଙ୍କ କେଉଁ କେଉଁ ଷ୍ଟୋରରେ ବିକ୍ରି କରିବେ? କାହିଁକିନା ସବୁ ଷ୍ଟୋର୍ ଦେଇପାରିବେନି ଆପଣ। ଦେଖନ୍ତୁ, ଆପଣ ନମକିନ୍ ଯେଉଁଠି ବିକ୍ରି ହେଉଛି, ଗ୍ରୋସରୀ ଷ୍ଟୋର୍ ଆଉ ସୁଇଟ୍ ଷ୍ଟୋର୍ ଆଉ ରେଷ୍ଟୁରାଣ୍ଟ ଟାଇପ୍ର ଆପଣ ତାଙ୍କୁ ସର୍ଭିସ୍ ଦେଇପାରିବେ। କାହିଁକି ନା ଡ୍ରାଏ ଫ୍ରୁଟ୍ ଜିନିଷ ସବୁଆଡ଼େ ଚଳେ। ଗ୍ରୋସରୀ ଷ୍ଟୋର୍କୁ ନେଇକି ଆଉ ଭଲ ଭଲ ରେଷ୍ଟୁରାଣ୍ଟ ଟାଇପ୍ର, जहाँ पे କେକ୍ ବଗେରା ଆଉ ଡ୍ରାଏ ଫ୍ରୁଟ୍ ମିଳେ, ତ ତାକୁ ବି ଦେଇପାରିବ ଆପଣ। ଦିୱାଲି ଯେଉଁ ଗଲା, ଦିୱାଲିରେ ବହୁତ ଲୋକ ଗିଫ୍ଟ ମଧ୍ୟ ଦିଅନ୍ତି। ତାକୁ ଜାର୍, ତିନିଟା ବକ୍ସ, ଚାରିଟା ବକ୍ସ ଜାର୍ ପ୍ୟାକିଂ କରିକି, ଗୋଟେ ଚକୋଲେଟ୍ ଫ୍ଲେଭର, ଗୋଟେ ଅରେଞ୍ଜ ଫ୍ଲେଭର ଆଉ ଗୋଟେ ନମକିନ୍ ଫ୍ଲେଭର, ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ସେ ଫ୍ଲେଭର କରିକି ପିଲାମାନେ ଖାଆନ୍ତି। ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟି। ଆପଣମାନେ ବି ନିଜେ ବି ଟ୍ରାଏ କରନ୍ତୁ, କାହିଁକି ନା ସେ ବହୁତ ଟେଷ୍ଟ ଲାଗେ ଆଉ ହେଲ୍ଥ ପାଇଁ ବି ବହୁତ ଆଚ୍ଛା। ଆଉ କିଛି ଫ୍ଲେଭର ମିଳିଗଲା ପରେ କିନ୍ତୁ ତାର ଟେଷ୍ଟ ଲାଜବାବ। ତ ତା ଟେନସନ୍ ନିଅନ୍ତୁ ନାହିଁ, ବହୁତ ଭଲ କ୍ୱାଲିଟି। ଆପଣମାନେ ଏଇ ଥରେ ଖାଇଲେ ଜାଣିପାରିବେ। ଏଇଟା ପ୍ରଥମେ ଆପଣ କରିକି ଦେଖନ୍ତୁ, ଦେଖିବେ ଆର ଭଲ ମାର୍କେଟରେ ଭଲ ରେସ୍ପନ୍ସ ଆସିବ। କାହିଁ ଭଲ ଗୋଟେ ମାର୍କେଟ, କାହିଁକି ନା ଏବେ କେଉଁ ଭଲ କମ୍ପିଟେଟର୍ ଆସିନାହାନ୍ତି ଏଇ ମାର୍କେଟ ଉପରେ। ବାସ୍ ଫୁଲ ମଖାନା ସିମ୍ପଲ୍ ବିକନ୍ତି, ବଟ୍ ଫ୍ଲେଭର ୱାଇଜ୍ ଅଧିକ ଆସିନି, ବଟ୍ ବିକା ହେଉଛି। ଏତେ କେଉଁ କମ୍ପାନୀ ବ୍ରାଣ୍ଡ ନାହିଁ ଯେଉଁ ଫ୍ଲେଭର ବ୍ରାଣ୍ଡ ଅଛି। ଠିକ୍ ଅଛି, ଏବେ ଏଠିକି ମୁଁ ଦେଖିଛି, ଏଠି ବହୁତ ଷ୍ଟୋରରେ ଏମିତି ଫ୍ଲେଭର ୱାଇଜ୍ ରଖାଯାଉଛି ସବୁ, ବହୁତ ଡିଫରେନ୍ସ। ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କ ପାଇଁ ଆର ଗୋଟେ ଟିପ୍ସ ଦେଇଦିଏ, କାହିଁକି ମେ ବି ଆପଣମାନେ ଆଦ୍ର କିଛି ଭଲସେ କରିପାରିବେ, ଆଙ୍କଠୁ ବି ଆପଣ ଗୋଟେ ବ୍ରାଣ୍ଡ ବନିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଭାବିଲି ଏ ଟିପ୍ସ ଦିଏ। ଆପଣ ଭଲ ଭାବରେ ଆକୁ ବନେଇକି ଆଉ ଆପଣ ପ୍ୟାକ୍ କରିକି ଆପଣଙ୍କ ନିୟର ବାଇ ଷ୍ଟୋରରେ ଆପଣ ଦିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ୟାର ଫିଡ଼ବ୍ୟାକ୍ ବହୁତ ଭଲ ମାର୍କେଟରେ ଆସିବେ। ଯଦି ଆପଣଙ୍କୁ ମୋ ବିଜନେସ୍ ଆଇଡ଼ିଆ ଭଲ ଲାଗିଥିବ, ତ ଲାଇକ୍ କରିଦିଅନ୍ତୁ। ଏଇଭଳିଆ ୟୁନିକ୍ ନୂଆ କିଛି ବିଜନେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ସେ କେବଳ ମୋ ଚ୍ୟାନେଲରେ। ଏବେ ରଖୁଛି, ବାଏ, ଭଲ ରୁହନ୍ତୁ ଆପଣମାନେ, ଟାଟା, have nice day.